ଆଖିରେ ଯେତେବେଳେ ଆମର ଯେଉଁ ଲୋତକ ବା ଲୁହ ଶୁଖିଯାଏ ସେଇଟା ଗୋଟେ ବା ଲୁହ ଯେଉଁ ଧାରଣର ଯେଉଁ ସମସ୍ୟା ଆଖିରେ ସୃଷ୍ଟି ହୁଏ ସେଇଟା ଗୋଟେ ପ୍ରକାର ଡ୍ରାଇ ଆଇ ହୁଏ ସେଥିରେ, କିମ୍ବା ଅଧିକ ପରିବେଶର ଯେଉଁ ପ୍ରତିକୂଳ ଅବସ୍ଥାରେ ବା ଏସି ବା ଏସବୁ ଜିନିଷରେ ଯେଉଁ ଇଭାପୋରେସନ୍ ଅଧିକା ହୋଇଯାଏ ସେଥିରେ ବି ଆପଣ ଡ୍ରାଇ ଆଇ ଦେଖାଯାଏ। ତେବେ ଏ ଡ୍ରାଇ ଆଇ ହେଉଛି ଆମର ଗୋଟେ ବର୍ତ୍ତମାନ ପରିସ୍ଥିତିରେ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ପାଇଁ ସମସ୍ତଙ୍କ ପାଖରେ ଏଇଟା ଦେଖାଯାଏ। ଆଉ ସାଧାରଣତଃ ଭାବରେ ଯେଉଁ ବର୍ତ୍ତମାନ ଆଇ ଟି ଯେଉଁ ଡିପାର୍ଟମେଣ୍ଟ ସବୁ ଚାଲିଛି, ମାନେ ଯେଉଁ ଆପଣଙ୍କର ବେଶୀ ସମୟ ଗେଜେଟ୍ସ ଦେଖୁଛନ୍ତି, ତାଙ୍କର କାମ କେବଳ ଡେସ୍କଟପ୍ ଲ୍ୟାପଟପ୍ ଧରିକି ଯେଉଁମାନେ କାମ କରୁଛନ୍ତି ଏଇମାନଙ୍କ ପାଖରେ ବହୁଳ ପରିମାଣରେ ଏଇ ଜିନିଷ ଦେଖାଯାଉଛି, ଯେଉଁଟାକି ଆମେ ମୋର ଏକ୍ସପିରିଏନ୍ସରେ ମୁଁ ଯାହା କହୁଛି ଏଇଟା 15 ବର୍ଷ ତଳେ ଏହା ନଥିଲା। ଏଇ 15 ବର୍ଷ ପରେ ଏଇଟା ଏତେ ପରିମାଣରେ ବଢ଼ିଯାଇଛି ଯେ ଆମକୁ ଲାଗୁଛି ଯେ ଏଇଟା ଏମିତି କାହିଁ ବଢ଼ିଗଲା। ତ ଏହାର ମୂଳ କାରଣ ଅଛି, ତା'ର କ'ଣ କାରଣ? କାରଣ ତ ଅଛି ଗୋଟେ, ମାନେ ଆମ କହିବା ଅନୁସାରେ ଆଉ ଗୋଟେ ଜିନିଷ ଅଛି, ଆମର 3ଟା ଲେୟାର୍ ଥାଏ ଆଖିରେ, ଯେଉଁ ଆମର କର୍ଣ୍ଣିଆ ଥାଏ ଯେଉଁଟା ଆପଣ କଳା ଡୋଳା ବୋଲି ଦେଖୁଛନ୍ତି, ଯେଉଁ ଲୁହଟା ଯେଉଁ ଦେଖୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଲୁହରେ 3ଟା ଲେୟାର୍ ଥାଏ। ଗୋଟେ ପ୍ରଥମଟା ଆଗ ପଟଟା ହେଉଛି ଅଏଲ୍ ଲେୟର୍, ତା'ପରେ ହେଉଛି ୱାଟର୍ ଲେୟର୍, ତା'ପରେ ହେଉଛି ମ୍ୟୁସିନ୍ ଲେୟର୍। ସେ ଯେଉଁ ଆଖିର ଯେଉଁ ଟିୟର୍ଟା ବା ଲୁହର ଯେଉଁ ଉପରେ ତା ଉପରେ ସ୍ପ୍ରେଡ୍ ହେଇକି ଅଛି ଆଖିର ଡୋଳା ଉପରେ, ସେଇଟା 3ଟା ଲେୟର୍ ଥାଏ। 3ଟା ଲେୟର୍ରୁ ଯେକୌଣସି ଲେୟର୍ ଯଦି କମିଗଲା ତାହେଲେ ଡ୍ରାଇ ହେବ, କିମ୍ବା ସବୁଯାକ ଲେୟର୍ କମିଗଲେ ବି ବହୁତ ଡ୍ରାଇନେସ୍ ହେଇଯିବ। ଏଇ ଯେଉଁ ଡ୍ରାଇନେସ୍ ହୁଏ ଏହାର ମୂଳ କାରଣ ଯଦି ଆମେ ଏହାର କାରଣ ଦେଖିବା ତାହେଲେ ଆପଣ ବର୍ତ୍ତମାନ ଯେଉଁ ମାନେ ଯେଉଁ ଏଇ ଯେଉଁ ମାନେ ଦେଖୁଛନ୍ତି ବହୁତ ସମୟ ଧରିକି ଆପଣଙ୍କର ଟିଭି ଲ୍ୟାପଟପ୍ ଆଣ୍ଡ ସେମାନଙ୍କର ଆଉ ଜଣଙ୍କର ଯେଉଁମାନଙ୍କର କାମ ଚାଲିଛି ଏଇ ଯେଉଁ ଲ୍ୟାପଟପ୍ ଦେଖିବା ଡେସ୍କଟପ୍ ଦେଖିବା ଏଗୁଡ଼ିକ ଯେଉଁ ମାନେ 10 ଘଣ୍ଟା 12 ଘଣ୍ଟା ଧରିକି ସେମାନେ ଦେଖୁଛନ୍ତି, ତାଙ୍କର କାମ ସେଇଆ, ସେମାନେ କରିବା ପାଇଁ ବାଧ୍ୟ, ତେଣୁକରି ସେମାନେ ଯେତେବେଳେ ଦେଖୁଛନ୍ତି ସେମାନଙ୍କର ଆଖିରେ ଏ ସମସ୍ୟାଟା ବହୁତ ଦେଖାଯାଉଛି। ଯେତେବେଳେ ଆମେ ଦେଖୁ ଯେକୌଣସି ଗୋଟେ ଗେଜେଟ୍ସକୁ ସେତେବେଳେ ଆମ ଆଖିର ପତା ପଡ଼େନି ବହୁତ ସମୟରେ, ଯେତିକି ସମୟ ପତାଟା ବ୍ଲିଙ୍କ କରିବା କଥା ଆଖି ବନ୍ଦ ହେବ ଏବଂ ଆଖି ଖୋଲିବା ସେଇଟା ସେତିକି ହୁଏନି, ସେଟା ଗୋଟେ ଷ୍ଟେରିଂ ଲୁକ୍ ହୋଇଯାଏ। ମାନେ ଯେମିତି ଆପଣ ଟିଭି ବା ଲ୍ୟାପଟପ୍ ଦେଖୁଛନ୍ତି ଆଖିକୁ ପୁରା ଏକଦମ ନିମଜ୍ଜି କରି ଦେଖିଲା ବେଳକୁ ଆପଣ ଆଖି ପତା ଆଉ ପଡ଼େନି, ତାହେଲେ ପତା ନ ପଡ଼ିଲେ କ'ଣ ହେଲା? ଆମର ଆଖିର ଲୁହଟା ଆକ୍ଚୁଆଲି ପତା କ'ଣ କରେ, ଆଖିର ଲୁହକୁ ସ୍ପ୍ରେଡ୍ କରେ, ଯେମିତିଆ ଗୋଟେ କାର୍ର କାଚ ଅଛି ତା'ପରେ ଗୋଟେ ୱାଟର୍ ସିଲ୍ଡ ବୁଲୁଛି, ୱାଟର୍ ସିଲ୍ଡଟା ହେଉଛି ଆମର ଲିଡ୍ ଆଖି ପତା ଏବଂ କାଚଟା ହେଉଛି ଆମର କର୍ଣ୍ଣିଆ ଆଖିର କଳା ଡୋଳାଟା। ତେଣୁ ଯଦି ଆମର ଆଖି ପତା ନ ପଡ଼ିବ ତାହେଲେ ଆମର ସେ ଯେଉଁ ଲୁହଟା ଅଛି ସେଇଟା ପ୍ରପର୍ଲି ଆଖି ଉପରେ ରହିବ ନାହିଁ, ଏଇଟା ଗୋଟେ ମେଜର୍ କଜ୍ ଯେଉଁଟା ପାଇଁ ଆମର ଶୁଖିଲା ଆଖି ଶୁଖିଲା ରହୁଛି ବା ଡ୍ରାଇ ଆଇ ଆମେ କହୁଛେ। ଏବଂ ସାଧାରଣତଃ ବୟସ୍କ ଲୋକଙ୍କ ପାଖରେ ଏଇଟା ବି ଦେଖାଯାଏ, ସେମାନେ ଆସି କୁହନ୍ତୁ ଆଜ୍ଞା ମୋର ଆଖି କାହିଁ ଶୁଖିଲା ଶୁଖିଲା ଲାଗୁଛି, ମୋତେ ଭଲ ଲାଗୁନି। ତେବେ ତାଙ୍କ ପାଖରେ କ'ଣ ହୁଏ, ସମ୍ଭବତଃ ତାଙ୍କ ପାଖରେ ଗୋଟେ ହେଲା ବୟସ ଜନିତ, ଆଉ ଗୋଟେ ହେଲା ସେମାନଙ୍କ ପାଖରେ କାହାଫଳରେ ଡାଇବେଟିସ୍ ଥିଲେ, ଏ ରୋଗଟି ବହୁତ ବହୁତ କାଂଶରେ ବଢ଼ିଯାଏ। ଲକ୍ଷଣ ହେଲା ପ୍ରଥମେ ଲୋକ ଆସିକି ଆମକୁ କହୁଛନ୍ତି, ଇଭେନ୍ ପିଲାମାନେ ଆସିକି କହୁଛନ୍ତି ଆଜ୍ଞା ଆଖି ଆମର ପୋଡ଼ୁଛି, ଜଳୁଛି, ବର୍ଣ୍ଣିଂ ସେନ୍ସେସନ୍ ଆସୁଛି, ପ୍ରଥମ ଜିନିଷ ସେଇଆ। ତା'ପରେ କିଛି ଦିନ ପରେ କହିବେ ଆଜ୍ଞା ଆଖିରେ କିଛି ଗୋଟେ ବାଲି ପଡ଼ିଲା ଭଳିଆ ଲାଗୁଛି, କିଛି ଗୋଟେ କିଛି ନାହିଁ କିନ୍ତୁ ମୋତେ ପଡ଼ିଲା ଭଳିଆ କ'ଣ ଗୋଟେ ଲାଗୁଛି, ମୁଁ ସବୁବେଳେ ବାହାର କରିବାକୁ ଚେଷ୍ଟା କରୁଛି ମୋର କିଛି ତ ହେଇନି। ଆଉ କିଛି କେତେ ଲୋକ କହନ୍ତି ଆଜ୍ଞା ଆଖିଟା ଟିକିଏ ମୋର ଟିକିଏ ଆଖିଟା ଜକେଇଲା ଭଳିଆ ଲାଗୁଛି, ଲୁହ ଟିକିଏ ଥିଲା ଭଳିଆ ଲାଗୁଛି କ'ଣ ଗୁଡ଼ାକରେ। ଆଉ କେତେ ଜଣ କହନ୍ତି ଆଜ୍ଞା ମୋତେ ଟିକିଏ କୁଣ୍ଡେଇ କୁଣ୍ଡେଇ ଲାଗୁଛି, ଆଉ କେତେ ଜଣ କହନ୍ତି ମୋତେ ବ୍ଲରିଂ ଦେଖାଯାଉଛି ଭଲକି ଦେଖାଯାଉନି। ଏଗୁଡ଼ିକ ହେଉଛି ଡ୍ରାଇ ଆଇର ଲକ୍ଷଣ। ତେବେ ଏଇ ଲକ୍ଷଣ ଥିଲେ ଆପଣ ଡାକ୍ତରଙ୍କ ପାଖକୁ ଆସନ୍ତୁ। ଡାକ୍ତରଙ୍କ ପାଖକୁ ଆସିଲେ ଆମେ ତା'ର ପ୍ରକୃତ କେତେ ପରିମାଣରେ ଆପଣ ଡ୍ରାଇନେସ୍ ଅଛି କ'ଣ ଅଛି ଆମେ ଜାଣିପାରିବା। ତା ପାଇଁ ବିଭିନ୍ନ ଟେଷ୍ଟ ଅଛି, ତା ପାଇଁ ପ୍ରଥମ କଥା ଆମକୁ ଗୋଟେ ସ୍ଲିଟ୍ ଲ୍ୟାମ୍ପ ଟେଷ୍ଟ ଅଛି, ତା ଗୋଟେ ସିର୍ମର୍କ ଟେଷ୍ଟ ଅଛି,
ताकु आमे देखु लुह आपनकर केते मिलीमीटर पर्यंत आपनकर हैला जदि सेटा 10 टू 15 मिलीमीटर पर्यंत से स्ट्रिप रे आसीला ताले एटा नॉर्मल जदि 5 10 8 तळुकु बा 5 आडुकु रहला छै रोड ड्राई आई आमे अति सिंपल टेस्ट किंतु जानि हबो सेथिरे आपन ड्राइनेस अछि कि नाही तबे एई सब टेस्ट करला परे आमे जानिबा जे आपनकर ड्राइनेस अछि एटा होची आम गोटे आईबल आईबल रो आमे एति पर्सन टा आमे बाहर को देखुचे आ ये सब पर्सन आमर आखि डोला भितर अछि एटा होची आमर कॉर्निया बोली कहु जोटा कला डोला भलिया देखा जाए एटा एवं आकु जदि आमे एभरि भाबर दि भाग करिवा आखि को ताहले आमर ए भलिया गोटे पिक्चर आसी ये गोटे पिक्चर आस माने आमर एटा हला कॉर्निया आखि भितरे एटा हला लेंस ए भितर जोड़ा देखुचंती एटा हला रेटिना तबे रेटिना होची आमर गोटे फोटो रिल आलोक रश्मि जेतेबेले एपटे जाए कॉर्निया को भेद करे तापर लेंस को भेद करकी एई जगार आसी पड़े फोविया सेंट्रलाइज कह जाए एइठू जो आम रेटिना अच्छी यू सब जगह फोटो जहाँ आम देखुचे यू बाहर कर मानने सब संचय कर सी बाटे ब्रेन को छाड़े यहाँ हूँ ऑप्टिक नर्व यही शीर द्वारा आम सब जाए मस्तिष्क को दीटा आखिर सेमती जाए आ मस्तिष्क जाए से मिसे तापर आम सब देख ऑब्जेक्ट देख कि प्रॉब्लम बर्तमान आम जो कनसनट्रेट अच्छी जिनसटा आम यही जगह उपर अच्छी कॉर्निया माने एटा ए जो जगहटा अच्छी या उपरे आपणकर लीड अच्छी एमती डोला अच्छी जो डोला कौन करे ए जो लुह गोटे लोतक ग्रंथि अच्छी लैक्रिमल ग्लैंड बोली से यही पटु तीन टा तीन प्रकार माने पानी लेयर छाड़े से मु प्रथम कही गोटे है लिपिड लेयर गोटे है एक्वस लेयर गोटे है म्यूसिन लेयर तीन टा लेयर या उपरे बुलु थाए या उपर तीन टा लेयर बुल थाए से कौन कर लीड एमती पड़ु एमती बंद हो खोलु बंद हो खोलु ये तीन टा लेयर या उपर थी जिते बड़े यहाँ सुखी जाए से सुखी गला फल कौन हुए आम यहाँ सुखला है जाए से आप देखिए बर्निंग सेनसेसन आसो पोड़ जल्द बाली पड़ा भाया लगे आस्ते आस्ते धुंधलापण आस देखा यही कारण हुए यही कारण जो हुए आप कहली कितु ताक परीक्षा करने आमर किसी जंत्र अच्छी आ गोटे सिंपल टेस्ट अच्छे ये टेस्ट हूँ गोटे सिमर्स टेस्ट यहीटा हूँ से स्ट्रिप स्ट्रिप्रे देखु एपटे पाँच लिखाई एपट लिखाई 35 लिखाई ए फाइव एंड 35 जदि 8 तल को आसला एम देखु यहीटा को यही टाइप रमें रखिलु आमर कौन करूँ आखिर यहीटा को तल को करा खाली से भितर लगे छाड़ दू गोटे दि मिनिट रखला परे ये ए लुहाटा लुहटा आपको ओदा कर भिजे भिजे आसो से भिजेवाटा केते दूर आसूची जाणीगले आम जान लु आप ड्राइनेस अच्छे ना ना जदि पाँच को आसला आप सीभीयर ड्राई ताठू तल को आसला आउरी ड्राई जदि आप दस कि बार को गला आप जान लें आप ठीक अच्छे बा पचीस आड़ गला तो बहुत भल अच्छे ये गोटे सिमर टेस्ट वेरी सिंपल टेस्ट डाक्तर पाखु आसतु आप जापर आप देखूँ आम जो ब्लू रेस आपको कहूँ ये ब्लू रेस आप आखिर एपटे जा लेंस दे कि ये जगह आसिक पहुँचे यही जगार पहुँचे यही जगार न पहुँचापी आम कौन करूँ जदि गोटे आप नॉर्मल लेंस यूज करमाल ग्लास यूज कर देखु ये ब्लू रेस आसला आप कौन कर आपणकर नॉर्मल ग्लास थे एमती आज नॉर्मल ग्लास थे एमती आज किंतु जदि ब्लू चश्मा ये भाया लगे ब्लू कट लेंस जदि यूज करेंगे देखो आलोक जाऊँ कि जाऊनी यहाँ हूँ डिफरेन्स जो मैंने बहुत समय धरी यूज कर कंप्यूटर आगे ये ब्लू कट लेंस यूज करूँ देखिए आप जो टायर्डनेस बहुत आंसर कमीज नॉर्मल जहाँ आम मु कथा कहूँ आप नॉर्मल ड्राई आई
ଏମିତି ତ ଡ୍ରାଇ ଆଇ ଅଛି ବହୁତ, ଯେଉଁଟାକି କମ୍ପ୍ଲିକେସନ୍ ହେଇକି ଆପଣ ଡ୍ରାଇ ଆଇ ହେଉଛି, କଞ୍ଜକ୍ଟିଭାଇଟିସିକା ବୋଲି ଗୋଟେ କଣ୍ଡିସନ୍ ଅଛି, କ୍ୟାରେଟୋ କଞ୍ଜକ୍ଟିଭାଇଟିସିକା, ସେଇଟାର ତା'ର ବହୁତ ଅସୁବିଧା ସେ କଣ୍ଡିସନ୍, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ବହୁତ ମାନେ ବହୁତ ପ୍ରକାର ତା'ର ସମାଧାନ କରିବା ପାଇଁ ବହୁତ ପ୍ରକାର ଚିକିତ୍ସା ଅଛି, ସର୍ଜରୀ ଅଛି, ସବୁ ଅଛି। କିନ୍ତୁ ଏଇ ଯେଉଁ ଡ୍ରାଇନେସ୍ ଯେଉଁ କମନ୍ କଣ୍ଡିସନ୍ ଅଛି ତାକୁ ଆପଣ ଯଦି ଠିକ୍ କରିବାକୁ ଚାହୁଁଛନ୍ତି ତାହେଲେ ଡାକ୍ତରଙ୍କ ପାଖକୁ ଆସିବେ, ତାଙ୍କୁ ପରାମର୍ଶ କରିବେ। ପରାମର୍ଶ କଲା ପରେ ସିମ୍ପଲ ଗୋଟେ ଲୁବ୍ରିକେଟିଂ ଡ୍ରପ୍ସ ପକାଯାଏ ସେଥିରେ, ସେ ଡ୍ରପ୍ସକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ମିନିମମ୍ 3 months to 6 months। ଏଇଗୁଡ଼ିକ କଲେ ଆପଣଙ୍କର ଡ୍ରାଇନେସ୍ କମିଯିବ। ତା ଛଡ଼ା ଆମେ ଆଜିକା ଡେଟ୍ରେ ଦେଖୁଛୁ ଯେଉଁମାନଙ୍କର ବୟସ୍କ ଲୋକ ସେମାନେ ସବୁ ପରଳ ଅପରେସନ୍ ହେଉଛନ୍ତି। ଅପରେସନ୍ ପରେ ତାଙ୍କର ଗୋଟିଏ କଣ୍ଡିସନ୍ ଥାଏ, ଆଜ୍ଞା ଆମର ଆଖିରୁ ଲୁହ ବାହାରୁଛି। ଆପଣ କହିବେ ଯେ ତ ଲୁହ ବାହାରୁଛି ଆଉ ଡ୍ରାଇନେସ୍ ହେଲା କେମିତିଆ? ମୋ ପାଖକୁ ଯଦି ଆସିଲେ ମୁଁ କହିବି ଆଜ୍ଞା ଆପଣ ଡ୍ରାଇ ହେଉଛି ବୋଲି ଆପଣ ଲୁହ ବାହାରୁଛି, ପେସେଣ୍ଟ କହିବେ ଆଜ୍ଞା ଲୁହ ତ ବହୁତ ବାହାରୁଛି ଆଉ ଶୁଖିଲା କେଉଁଠି? ଏଇଟା ହେଉଛି କଥା। ଯେତେବେଳେ ଦେହ ବା ବଡ଼ିରେ ଲୁହ ଗୋଟେ ଟକ୍ସିକ୍ ଟିୟର୍ ହେଇଯାଏ, ଟକ୍ସିକ୍ ଟିୟର୍ ମାନେ ସେ ଲୁହର ଯେଉଁ ପ୍ରକାର ଉପାଦାନ ରହିବା କଥା ତାହା ଠିକ୍ ଭାବରେ ରହେ ନାହିଁ, ତାହା ସନ୍ତୁଳିତ ରହେ ନାହିଁ। ସେଥିପାଇଁ କ'ଣ ହୁଏ, ସିଏ ଯେଉଁ ଟକ୍ସିକ୍ ଟିୟର୍ ବା ଯେଉଁ ବିଷାକ୍ତ ଲୁହ ବୋଲି ଯଦି ଆମେ କହିବା, ସେଗୁଡ଼ିକ ଯୋଗୁଁ ଆମ ଆଖିରୁ ସେ ବହୁତ ଲୁହ ବାହାର କରେ। ଏବଂ ପ୍ରକୃତ ଲୁହ ଯଦି ଆମ ଆଖିରୁ ଥାଆନ୍ତା, ଏ ପାଣି ବାହାରନ୍ତା ନାହିଁ। ଆମର ଯେତେବେଳେ ଡ୍ରାଇନେସ୍ ହୁଏ, ବଡି ଅଧିକା ପାଣି ସିକ୍ରିଟ୍ କରେ, ସେଇଟା ଆମ ଆଖିରୁ ପାଣି ହେଇକି ବାହାରି ଲୁହ ହେଇକି ବାହାରି ଆସେ। ତେଣୁକରି ଏଇଟା ହେଉଛି ବର୍ତ୍ତମାନ ମେଜର୍ କଣ୍ଡିସନ୍, ଯେଉଁଠି ଆମର ଦେଖୁଛେ କ୍ୟାଟରାକ୍ଟ ଅପରେସନ୍ ହେଉଛି ବୟସ୍କ ଲୋକଙ୍କର, ତାଙ୍କର ବହୁତ କଣ ସେମାନେ କହୁଛନ୍ତି ଆଜ୍ଞା ଆମର ଖାଲି ପାଣି ବାହାରୁଛି, ସେଇଟା ବି ଗୋଟେ ଡ୍ରାଇନେସ୍ ଡ୍ରାଇ ଆଇର ଗୋଟେ ସିମ୍ପଟମ୍। ଏହାକୁ ଯଦି ଆପଣ ଦେଖନ୍ତି ତାହେଲେ ଏହାର ପ୍ରିଭେନ୍ସନ୍ ପାଇଁ ବହୁତ ଜିନିଷ କରିପାରିବେ। ଯଦି କିଛି ଆପଣଙ୍କର ଡିଜିଜ୍ ଅଛି ତ ଡିଜିଜ୍ ଟ୍ରିଟମେଣ୍ଟ କରିବେ, ଯେମିତି ହାଇପୋଥାଇରଏଡ଼, ଥାଇରଏଡ଼ର ଫଙ୍କସନ୍ ଯଦି ଲୋ ହେଲା ସେଥିରେ ବି ଆପଣଙ୍କର ଏଇଟା ଶୁଖିଯିବ। କିମ୍ବା ଆପଣଙ୍କର ଅଛି ବହୁତ ସମୟ ଆପଣ ବ୍ୟବହାର କରୁଛନ୍ତି ଏସି, ତାକୁ କମ୍ କରନ୍ତୁ, ସୋ ଦ୍ୟାଟ୍ ଆପଣ ଆଖିରେ ଲୁହ ଯାହା ଥିବ ଇଭାପୋରେସନ୍ ହେଇ ବାହାରି ନଯିବ। ପରିବେଶକୁ ସନ୍ତୁଳିତ ରଖନ୍ତୁ, ବାହାରେ ଗଲାବେଳେ କିଛି ଚଷମା ବ୍ୟବହାର କରନ୍ତୁ, ଏବଂ ଆପଣଙ୍କର କିଛି କଳା ଚଷମା ୟୁଜ୍ କରନ୍ତୁ, ବ୍ଲାକ୍ ଗ୍ଲାସ୍। ଯେତେବେଳେ ସୂର୍ଯ୍ୟଲୋକକୁ ଯାଉଛନ୍ତି ଦିନରେ 8-10 ଗ୍ଲାସ୍ ପାଣି ପିଅନ୍ତୁ। ଏହା ଫଳରେ ଆପଣଙ୍କର କଣ୍ଡିସନ୍, ଆଉ କିଛି ମେଡ଼ିସିନ୍ସ ବି ଅଛି ଆଉ ଡ୍ରପ୍ସ ଅଛି, ସେ ଡ୍ରପ୍ସକୁ ଯେଉଁ ଲୁବ୍ରିକେଟିଂ ଡ୍ରପ୍ସ ଅଛି ତାକୁ ପକାଇଲେ ଆପଣ ଏ ଡ୍ରାଇନେସ୍ଟା କଣ୍ଟ୍ରୋଲ୍ ହୋଇକି ରହିବ, ଭଲ ରହିବ, ଆଉ ଡ୍ରାମାଟିକ୍ ରିଲିଫ୍ ଆପଣ ପାଇବେ ଏଥିରେ। ଆଉ ବର୍ତ୍ତମାନର ଯଦି ଆପଣ ଦେଖିବେ ଏଇଟା ଗୋଟେ ପ୍ରମୁଖ ରୋଗ, ଏଇଟା ଆକ୍ଚୁଆଲି ଡ୍ରାଇନେସ୍, ତେଣୁକରି ଏହାକୁ ଧ୍ୟାନରେ ରଖିକି ଆପଣ ଟ୍ରିଟମେଣ୍ଟ କରନ୍ତୁ ଆଉ ଏହାର ପ୍ରିଭେନ୍ସନ୍ ନିଅନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଭଲ ରହିବେ। ଯେଉଁମାନେ ଆକ୍ଚୁଆଲି କମ୍ପ୍ୟୁଟର୍ସ ବ୍ୟବହାର କରୁଛନ୍ତି 8 ଘଣ୍ଟା 10 ଘଣ୍ଟା 12 ଘଣ୍ଟା ତ ଆଜିକାଲି ଲୋକ ବି କରୁଛନ୍ତି କାମ, ସେମାନଙ୍କ ପାଇଁ କିଛି ଟିପ୍ସ ମୁଁ କହୁଛି ଯେ କମ୍ପ୍ୟୁଟରକୁ ଏପରି ଭାବରେ ରଖନ୍ତୁ ଯେ ଯେମିତିଆ ତା ଉପରେ ଆଲୋକ ପଡ଼ିକି ଆପଣଙ୍କ ଆଡ଼କୁ ଆଲୁଅ ରିଫ୍ଲେକ୍ଟ ହେବନି। ଗୋଟେ ଜିନିଷ, ଯଦି ଏସି ଚାଲୁଛି ଏସିକୁ ଟିକିଏ କମ୍ କରନ୍ତୁ, ଯେତିକି ଥଣ୍ଡା ରହିବା କଥା ଟିକିଏ କମ୍ କରନ୍ତୁ, ମଝିରେ ମଝିରେ ପାଣି ପିଅନ୍ତୁ, ଆଉ ମଝିରେ ମଝିରେ ଗୋଟେ 20 ମିନିଟ୍ ପରେ ଟିକିଏ ରେଷ୍ଟ ନିଅନ୍ତୁ। ଆଉ ରେଷ୍ଟ ନେବା ସହିତ ଆପଣ ଟିକିଏ ଆଖିକୁ ବନ୍ଦ କରି ଦି ପାପୁଲିକୁ ଆଖି ଉପରେ ରଖିକି କିଛି ଗୋଟେ 2 ମିନିଟ୍ ଖଣ୍ଡେ ରହିକି ତାପରେ ଆଖି ଖୋଲନ୍ତୁ। ଏଇଟା ଯେଉଁ ରେଷ୍ଟ ଆପଣ କରିବେ ତା ଫଳରେ ଆପଣ ଦେଖିବେ ଡ୍ରାଇନେସ୍ଟା ବହୁତ ଜିନିଷ କମିଯିବ। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ତା ସହିତ ଯେଉଁମାନଙ୍କର IT ପ୍ରଫେସନାଲ୍ସ ଅଛନ୍ତି ସେମାନେ ନିହାତି ଗୋଟେ ଗ୍ଲାସ୍ ପିନ୍ଧିବା କଥା। ଯାହାର ତ ଚକ୍ଷୁ ଦୋଷ ଅଛି ବା ରିଫ୍ରାକ୍ଟିଭ୍ ଏରର୍ ଅଛି ସେମାନେ ତ ଚଷମା ପିନ୍ଧିବେ, ଯେଉଁମାନଙ୍କର ବି ନାହିଁ ସେମାନେ ଗୋଟେ ବ୍ଲୁ ଲାଇଟ୍ ପ୍ରୋଟେକ୍ସନ୍ର ଆଜିକା ଡେଟ୍ରେ ଗୋଟେ ମାନେ ଗ୍ଲାସ୍ ମିଳୁଛି। ସେ ବ୍ଲୁ ଲାଇଟ୍ ପ୍ରୋଟେକ୍ସନ୍ରେ କ'ଣ ହୁଏ, ଯେଉଁ ରେସ୍ ବ୍ଲୁ ରେସ୍ ଆସୁଛି ଆପଣଙ୍କ କମ୍ପ୍ୟୁଟରରୁ ଆଖି ଭିତରକୁ ଯାଉଛି, ବହୁତ ହାନିକାରକ ସେଇଟା। ଇଭନ୍ ଆପଣଙ୍କର LED ଲାଇଟ୍ ହେଲା, ସନ୍ ରେସ୍ ହେଲା, TV ସ୍କ୍ରିନ୍ ହେଲା, ଏଇ ଯେଉଁ ବ୍ଲୁ ଲାଇଟ୍ ଆଖି ଭିତରକୁ ଯାଉଛି ସେଇଟାକୁ ଗୋଟେ ଟାଇପ୍ର ଗ୍ଲାସ୍ ମିଳୁଛି, ସେଇଟାକୁ କଟ୍ କରିଦିଏ, ତାକୁ ଫିଲ୍ଟର କରିଦିଏ। ହେଲ୍ଦି ବ୍ଲୁ ଲାଇଟ୍ ଆଖି ଭିତରକୁ ଯାଏ, ହାର୍ମଫୁଲ୍ ବ୍ଲୁ ଲାଇଟ୍କୁ ମାନେ ସେ ଚେକ୍ କରିଦିଏ। ଏଇଟା ନିହାତି ଦରକାର ସମସ୍ତଙ୍କ ପାଇଁ, ଯଦି ପିନ୍ଧିବେ
ଆପଣ ବହୁତ ବେନିଫିଟ୍ ପାଇବେ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।